ଦାବୁଗାଁ ବ୍ଲକରେ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ଏବଂ ବ୍ଲକ ସାମ୍ବାଦିକମାନଙ୍କୁ ଅଣଦେଖା କରୁଛନ୍ତି ଦାବୁଗାଁ ବନ ବିଭାଗ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଉଛି। କିନ୍ତୁ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଡାବୁଗାଁ ବ୍ଲକର ସାମ୍ବାଦିକମାନଙ୍କୁ ଅଣଦେଖା କରୁଛନ୍ତି ବନ ବିଭାଗ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବନାଞ୍ଚଳ କିଛିଦିନ ମଧ୍ୟରେ ତିନି ଗୋଟି ସ୍ଥାନରେ ବନ ମହୋତ୍ସବ ପାଳନ କରିଥିଲା ବେଳେ ଏ ବିଷୟରେ ଡାବୁଗାଁ ସଦର ମହକୁମାରେ ଥିବା କୌଣସି ସମ୍ବେଦକୁ ସୂଚନା ଦିଆଯାଇନି, ଫଳରେ ଏକ ପ୍ରକାର ସାମ୍ବାଦିକମାନଙ୍କୁ ବନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ଦୂରେଇ ରଖିଥିବାରୁ ଆଲୋଚନା ହେଉଛି। ଡାବୁଗାଁ ବନଖଣ୍ଡ ଅଧିକାରୀ ଭାବେ ସେତୁ ରଞ୍ଜନୀ ଗମାଙ୍ଗ ବନଖଣ୍ଡରେ ଯୋଗ ଦେଇଥିବା ଦିନଠାରୁ ଦାୟିତ୍ୱ ନେଲା ପରେ କୌଣସି କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ଘଟଣା ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଉନାହାନ୍ତି। ଏ ଘଟଣାକୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ୁଛି। ଗତ ତିନି ଚାରି ଦିନ ହେବ ଡାବୁଗାଁ ବନାଞ୍ଚଳ ଦ୍ୱାରା ଧନସେରା, ଝାଲିଆଗୁଡ଼ା, କୁଟଗୁଡ଼ା ଏହି ତିନି ଗୋଟି ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଇଛି। ବନ ମହୋତ୍ସବ ପାଳନ କରାଯାଇଥିଲେ ମଧ୍ୟ କୌଣସି ଗଣମାଧ୍ୟମକୁ ଡାବୁଗାଁ ବନାଞ୍ଚଳ ଭାରପ୍ରାପ୍ତ ଅଧିକାରୀ ସାମ୍ବାଦିକମାନଙ୍କୁ ଜଣାଇ ନାହାନ୍ତି। ସାମ୍ବାଦିକଙ୍କୁ ବନାଞ୍ଚଳର ବନ କର୍ମଚାରୀଙ୍କ ଦ୍ୱାରା କୌଣସି କାଠ ମାଫିଆକୁ ଗିରଫ କରିବା, ଧରପଗଡ଼ କରି ବନ୍ୟପ୍ରାଣୀ ଉଦ୍ଧାର କରିବା ଆଦି ଘଟଣାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଉଛି। ପୂର୍ବରୁ ଯେଉଁ ରେଞ୍ଜର ଧନୁଜ ମହାପାତ୍ର ସାର୍ ଥିଲାବେଳେ ସମସ୍ତ ସୂଚନା ଗଣମାଧ୍ୟମକୁ ଦେବା ସହିତ ବିଭିନ୍ନ ଉତ୍ସବରେ ସାମ୍ବାଦିକଙ୍କୁ ସାମିଲ କରୁଥିଲେ, କିନ୍ତୁ ବର୍ତ୍ତମାନ କୌଣସି ତଥ୍ୟ ମାଗିଲେ ବର୍ତ୍ତମାନ ରେଞ୍ଜର ସେତୁ ରଞ୍ଜନୀ ଗମାଙ୍ଗ ଡାବୁଗାଁ ବନାଞ୍ଚଳ ଅଧିକାରୀ ସାମ୍ବାଦିକମାନଙ୍କୁ ସହଯୋଗ ନ କରିବା କାରଣ କ'ଣ, ଏକଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।